ମୁଣ୍ଡପୋତ ନାରାୟଣିଆ ଗୋଟେ ଗାଁକୁ ଆସୁଛି, ଯେଉଁଠି ଅତୀତରେ ତା ବାପା ତାକୁ ସେଇ ଗାଁକୁ ନେଇ ଆସିଥିଲା। ତା ମାଆର ପିଠିରେ ଗୋଟେ ବୁଜୁଳାରେ ବୁହା ହେଇକି ସେ ଆସିଥିଲା। ସେତେବେଳେ ତା ବାପା ବି ଖେଳ କରୁଥିଲା, ମୁଣ୍ଡପୋତା ଖେଳ, ମୁଣ୍ଡକୁ ପୋତିବେ ଏବଂ ନିଜର ବିକଳ ଅବସ୍ଥା ଦେଖେଇବେ ଲୋକଙ୍କୁ, ଏବଂ ଲୋକମାନେ ଦୟା କରି ତାଙ୍କୁ ଭାତ ଭୁଜା ପିଠା ଯାହା ଯାହା ଘରେ ଥିବ କିଛି କିଛି ଦିଅନ୍ତି, ଯେଉଁଟାକି ତାଙ୍କର ପେଟ ପୋଷିବାର ମାଧ୍ୟମ। ବହୁ କଷ୍ଟରେ ଚଳନ୍ତି ସେମାନେ, ଏମିତି ଚାରିଟା କାଠି ପୋତି ଦେଇକରି ତା ଉପରେ ଲୁଗା କନା ଟାଣି ଦେଇକି ସେଇଟା ତାଙ୍କ ଘର ବନିଯାଏ। ସେଇଠି ରହନ୍ତି, ଶୀତ କାକରରେ ରହନ୍ତି, ବଡ଼ ଦୁଃଖ ଜୀବନ ସେମାନଙ୍କର। ତା ବାପା ତାକୁ ଯେତେବେଳେ ଏଇ ଗାଁକୁ ଧରିକି ଆସିଥିଲା, ସେତେବେଳେ ଇଏ ମଧ୍ୟ ଛୋଟିଆ ପିଲାଟି ହେଇକିରି ସେତେବେଳେ ଡେଉଁଥିଲା, ଶୂନ୍ୟ ମାରୁଥିଲା, ନାକରେ ଟାକୁଆ ଲଗେଇକି ଡେଉଁଥିଲା, ଏସବୁ କଥା କରିକିରି ସିଏ ଯେତେବେଳେ ପିଲାଟି ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ବହୁଦିନ ପରେ ଆଜି ଆସିଛି। ତା ସ୍ତ୍ରୀ ଅଛି, ତା ପିଲା ଅଛି, ତାକୁ ଧରିକିରି ଆସିଛି। ଦୀର୍ଘ ବର୍ଷ ପରେ ସେଇ ଗାଁକୁ ଆସିଛି, ସେଇ ଗାଁରେ ପୁଣି ଖେଳ କରୁଛି। ତା ସ୍ତ୍ରୀ ଗୀତ ଗାଉଛି, ଇଏ ବାଜା ବଜାଉଛି, ତା ପୁଅ ସେ ବି ତା ନାକରେ ଟାକୁଆ ଲଗେଇ ଗୋଟେ ଘୋଡ଼ା ଗୋଟେ ବାଉଁଶ କାଠରେ ବସିକିରି ତାକୁ ଘୋଡ଼ା କରି ତା ପାଟିରେ ଭୁଞ୍ଜଉଛି, ବାଲିକୁ ତା ଖାଦ୍ୟ କରିକି ଭୁଞ୍ଜଉଛି, ଭାତକା ବାତକା ବାତକା କରି କହୁଛି। ସିଏ ତା ପୁଅ ଦେହରେ ଜ୍ୱର, ତା ପୁଅ ବଞ୍ଚିବା ଦରକାର, ତା ପାଇଁ ରୋଗ ପାଇଁ ଔଷଧ ନାହିଁ, ତା ଘରେ ଖାଇବାକୁ ନାହିଁ। ଏହି ସମୟରେ ସିଏ ଆସିଛି ଖେଳ ଦେଖେଇକିରି କିଛି ରୋଜଗାର କରିବ ଏବଂ କିଛି ତା ପିଲା ପାଇଁ ଖର୍ଚ୍ଚ କରିବ। ସେଇ ପିଲା ଖେଳ କରୁଛି, ପ୍ରବଳ ବାଲି ତାତି ଭିତରେ ସେ ଖେଳ କରୁଛି। ଖେଳ କରିବା ଭିତରେ ସେ ଦେଖୁଛି ସେଇ ମୁଣ୍ଡପୋତା ନାରାୟଣିଆ ଏବଂ ତା ସୁକେଶୀ ତା ସ୍ତ୍ରୀ, ସେ ଦୁଇ ଜଣ ଯାକ ଦେଖୁଛନ୍ତି ଯେ ଅତୀତରେ ଯେଉଁଠି ତାଙ୍କ ଥାଳିରେ ଭାତ ଭର୍ତ୍ତି ହୋଇଯାଉଥିଲା, ତାଙ୍କ ଲୁଗାରେ ଚାଉଳ ପଇସା ପଡ଼ୁଥିଲା, ସେଠି ଗୋଟିଏ ଚାଉଳ ପଡ଼ୁନାହିଁ କି କେହି ତାକୁ ଭାତ ଦେଉନାହିଁ। ଦୁଆର ଦୁଆର ବୁଲିକିରି ଖାଲି ହାଣ୍ଡି ଧରିକି ବୁଲୁଛି, କିନ୍ତୁ କେହି ଦେଉନାହାନ୍ତି। ଏହି ସମୟରେ ସେ ନିଜେ ଭାବୁଛି ଯେ ବୋଧହୁଏ ଖେଳଟା ଲୋକଙ୍କ ମନକୁ ଛୁଉନି, ସମସ୍ତେ ଦାଣ୍ଡ ପିଣ୍ଡାରେ ବସିକିରି ଖେଳକୁ ଏନ୍ଜୟ କରୁଛନ୍ତି, ମଜା ନେଉଛନ୍ତି, କିନ୍ତୁ ପ୍ରକୃତରେ ୟାଙ୍କ ଭିତରୁ କେହି ପଶୁନାହାନ୍ତି। ଏହି ସମୟରେ ଇଏ ବିଚାର କରୁଛି, ମୁଁ ମୋର ଶେଷ ଖେଳ କରିବି। ଶେଷ ଖେଳ ହେଉଛି ତା ପୁଅକୁ ଯାହାର ଜ୍ୱର ହେଉଛି, ଯାହାକୁ ସେ ଔଷଧ ଦେବା କଥା, ତା ମୁଣ୍ଡଟାକୁ ବାଲିରେ ପୋତୁଛି ଏବଂ ଗୋଟେ ଏତେ ବଡ଼ ପଥର ଟେକିକି ଧରୁଛି, ତା ଉପରେ ପକେଇଦେବ। ଏହି ଅବସ୍ଥାରେ ଯେତେବେଳେ ଦର୍ଶକ ବିଚାର କରୁଥିଲା ଯେ ଦର୍ଶକମାନେ ସମସ୍ତେ ୟା ହାତରୁ ଛଡ଼େଇ ନେବେ ପଥରଟା ଏବଂ କହିବେ ନାଇଁ ନାଇଁ ଇଏ କରନା, ତତେ ଆମେ ଦେଉଛୁ, କିନ୍ତୁ ସେ ଦେଖୁଛି ଯେ କେହି ଜଣେ ବି ଆସୁନାହାନ୍ତି। ସେ ପଥରଟା ଟେକିକି ଧରିଛି, ତା ପାଖକୁ ଜଣେ ବି କେହି ଆସିକି ଛଡ଼ଉନାହାନ୍ତି ଯେ ପୁଅ ପୁଅ ପେଟରେ ପକାନା। ସେ ଧୀରେ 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 ଯେତେବେଳେ ଏ ସମସ୍ତ କଥା ଦେଖିଛି, ସେତେବେଳେ ତା ମୁଣ୍ଡ ଆଉ କାମ କରୁନି ଏବଂ ସେ ପଥରଟା ଛାଏଁ ଖସି ପଡ଼ୁଛି ତା ପୁଅର ପେଟ ଉପରେ। କିନ୍ତୁ ଗୋଟେ ଅତି ବିଚକ୍ଷଣ କଥା ସେତେବେଳେ ଦେଖାଦେଇଛି, ତା ପୁଅ ସେ ବାଲି ଫିଙ୍ଗିକିରି ମୁଣ୍ଡ ବାଲିକୁ ମୁଣ୍ଡ ଉଠେଇ ଦେଇଛି ବାଲି ଉପରକୁ ଏବଂ ସେ ପଥରଟାକୁ ଟେକି ଧରିଛି। ଯେଉଁ ପରମ୍ପରା କି ଯେଉଁ ବ୍ୟବସ୍ଥା ତାକୁ ବଞ୍ଚେଇ ପାରୁନି, ସେ ବ୍ୟବସ୍ଥାରେ ସେ ଏମିତି ଦୟନୀୟ ଭାବରେ ମରିବାକୁ ଚାହୁଁନାହିଁ। ମେସେଜ୍ ତା ପୁଅ ଟେକି ଧରିଛି ପଥରକୁ, ତା ବାପା ଯେତେବେଳେ ପକେଇ ଦେଇଛି ଏ ଟେକି ଧରିଛି। ଦର୍ଶକମାନଙ୍କ ଆଖି ବୁଝି ହେଇଯାଇଥିଲା ଯେ ପୁଅ ମରିଗଲା, କିନ୍ତୁ ପୁଅ ବଞ୍ଚିଲା ଏବଂ ସେଇ ପଥରଟାକୁ ଧରିକିରି ସିଏ ତାର ସେ ଯେଉଁ ଚାଙ୍ଗୁ ବାଜା ବଜେଇକିରି ସେ ଗୀତ ଗାଉଥିଲେ, ସେ ଚାଙ୍ଗୁ ବାଜା ଉପରେ ଛେଚିକିରି ପକେଇ ଦେଇଛି ଏବଂ ସେଟାକୁ ନଷ୍ଟ କରିଦେଇଛି। ଏବଂ ତାପରେ ସୂଚନା ଦେଉଛି ଯେ ପୁଣି ମେଘ ଉଠେଇଛି, ପୁଣି ବର୍ଷା ହେଇଛି ଏବଂ ସେଇ ସୂଚନା ଯେ ସମାଜରେ ପରିବର୍ତ୍ତନ ହେଉଛି ହେବ ଏବଂ ଯେଉଁ ସହି ନେବେ ନାହିଁ ଆଉ ପୁରୁଣା ପରମ୍ପରାକୁ ସହିକିରି, ଆଉ ମରିବାକୁ ଏମାନେ ଚାହୁଁନାହାନ୍ତି, ନୂଆ ଜେନେରେସନ୍ ସେମାନେ ବୋଧ ବଞ୍ଚିବାକୁ ଚାହୁଁଛନ୍ତି ଏବଂ କିଛି ନୂଆ ଚିନ୍ତାଧାରା ନେଇକି। ଏଇଟା ହେଉଛି ମୁଣ୍ଡପୋତା ନାରାୟଣିଆର କଥା। ଏ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଆପଣଙ୍କର କମେଣ୍ଟସ୍ ଦିଅନ୍ତୁ ଏବଂ ଏହାକୁ ସବସ୍କ୍ରାଇବ୍ କରନ୍ତୁ।